ଯଦି ମୁଁ ତୁମକୁ କହେ, ତୁମର ସବୁଠୁ ଭୟଙ୍କର ଶତ୍ରୁ ତୁମ ସମ୍ମୁଖରେ ନୁହେଁ, ତୁମ ପାଖରେ ବସିଥାଇପାରେ ଏବଂ ତୁମର ସବୁଠୁ ବଡ଼ ମିତ୍ର ମଧ୍ୟ ଏକଦିନ ଶତ୍ରୁ ହୋଇପାରେ, ତେବେ ଆପଣ କ'ଣ ବିଶ୍ୱାସ କରିବେ? ହଜାରେ ବର୍ଷ ପୂର୍ବେ ଜଣେ ମଣିଷ ଏହି ସତ୍ୟକୁ ବୁଝିଥିଲେ। ସେ ଥିଲେ ଚାଣକ୍ୟ। ରାଜା ନୁହେଁ, କିନ୍ତୁ ରାଜା ତିଆରି କରୁଥିବା ମଣିଷ। ନମସ୍କାର, ମୁଁ ଶ୍ରୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଟୁଲ୍ସ ଅଫ୍ ସକ୍ସେସ୍ ଚ୍ୟାନେଲରେ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଭଲ ଲାଗେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଜାଣିବା ସେହି ମଣିଷଙ୍କ ବିଷୟରେ, ଯେ ନିଜେ ବଦଳିବା ସହ ଅନ୍ୟକୁ ବି ବଦଳାଇ ଦେଇଥିଲେ। ତ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଚାଣକ୍ୟ କାହିଁକି ମଣିଷଙ୍କୁ ଭରସା କରୁନଥିଲେ? ଚାଣକ୍ୟ କହିଥିଲେ, ଶତ୍ରୁ, ମିତ୍ର ଓ ସମୟ, ଏହି ତିନିଟିକୁ କେବେ ହେଲେ ହାଲୁକା ଭାବିବେ ନାହିଁ। କାରଣ ଚାଣକ୍ୟ ଜାଣିଥିଲେ, ମଣିଷ ବଦଳାଏ, ପରିସ୍ଥିତି ବଦଳାଏ, କିନ୍ତୁ ସ୍ୱାର୍ଥ ସଦା ଜାଗ୍ରତ ଥାଏ। କାରଣ ଚାଣକ୍ୟ ଜାଣିଥିଲେ, ମଣିଷ ବଦଳିଥାଏ ଓ ପରିସ୍ଥିତି ବଦଳିଥାଏ, କିନ୍ତୁ ସ୍ୱାର୍ଥ ସଦା ଜାଗ୍ରତ ଥାଏ। ଚାଣକ୍ୟ କହିଥିଲେ, ଖୋଲା ଶତ୍ରୁଠାରୁ ଗୁପ୍ତ ମିତ୍ର ଅଧିକ ଭୟଙ୍କର। ସେ କହିଥିଲେ, ଶତ୍ରୁ କିଏ? ଯେ ତୁମକୁ ଘୃଣା କରେ ନା, ଯେ ତୁମର ଉନ୍ନତିକୁ ଦେଖି ଅସୁବିଧା ଅନୁଭବ କରେ। ଶତ୍ରୁର ଏକ ଲାଭ ଅଛି। ସେ ତୁମକୁ ସଚେତନ ରଖେ। ସେ ତୁମକୁ ଅଳସୀ ହେବାକୁ ଦିଏନି। ଚାଣକ୍ୟ ମାନିଥିଲେ, ଯଦି ତୁମ ଜୀବନରେ କେହି ଶତ୍ରୁ ନାହାନ୍ତି, ତେବେ ଅସମ୍ଭବତଃ ତୁମେ ଏ ପର୍ଯ୍ୟନ୍ତ କିଛି ବଡ଼ କରୁନାହଁ। ମିତ୍ରତା ମଧ୍ୟ ଏକ ଚୁକ୍ତି। ଯେ ପର୍ଯ୍ୟନ୍ତ ଦୁହେଁ ଲାଭରେ ଅଛନ୍ତି, ସେ ପର୍ଯ୍ୟନ୍ତ ସମ୍ପର୍କ। ଚାଣକ୍ୟ କେବେ ମଧ୍ୟ ମିତ୍ରଙ୍କୁ ସମ୍ପୂର୍ଣ୍ଣ ରହସ୍ୟ ଦେଉନଥିଲେ। କାହିଁକି, କ'ଣ ଆପଣ ଜାଣିଛନ୍ତି? କାରଣ ସମୟ ଆସିଲେ ମିତ୍ରର ମୁହଁ ବଦଳିଥାଏ, କଥା ବଦଳିଥାଏ ଓ ନୀତି ମଧ୍ୟ ବଦଳିଥାଏ। ଚାଣକ୍ୟ କହିଥିଲେ, ସମୟକୁ ଅପେକ୍ଷା କରୁଥିବା ମଣିଷ କଦାପି ରାଜା ହୁଏନି। ସମୟ କାହା ପକ୍ଷରେ ନୁହେଁ। ସମୟ କେବଳ ସେହି ଲୋକଙ୍କ ସହ ଯାଏ, ଯେ ତାକୁ ବୁଝିପାରେ, ଯେ ଠିକ୍ ସମୟରେ କଠୋର ନିଷ୍ପତ୍ତି ନେଇପାରେ। ଅଧିକାଂଶ ଲୋକ ହାରନ୍ତି କାହିଁକି? କାରଣ ସେମାନେ ଭୁଲ ସମୟରେ ଠିକ୍ କାମ କରନ୍ତି। ଚାଣକ୍ୟ କହିଥିଲେ, ଏହି ତିନୋଟିକୁ କେମିତି ବସାରେ ରଖିବେ? 2, ମିତ୍ର। ମିତ୍ରକୁ ସମ୍ମାନ ଦିଅ, ଅନ୍ଧ ଭରସା କର ନାହିଁ। ଭରସା କର, କିନ୍ତୁ ନିୟନ୍ତ୍ରଣ ସହ। 3, ସମୟ। ସମୟକୁ ଅପେକ୍ଷା କରନି, ଆଦେଶ ଦିଅ। ଯେ ଆଜି ନିଷ୍ପତ୍ତି ନେଇପାରେ, ସମୟ ତାକୁ ଅନୁସରଣ କରେ। ତୁମର ବୁଦ୍ଧି ଉପରେ ନିର୍ଭର କରେ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ଆପଣ ସମୟ ଉପରେ ଭରସା କରନ୍ତି ନା ନିଜ ବୁଦ୍ଧି ଉପରେ? କମେଣ୍ଟରେ ଆମକୁ ନିଶ୍ଚିନ୍ତ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ମୋଟିଭେସନାଲ୍ ଭିଡ଼ିଓ ସହ। ସେଥିପାଇଁ ଜୟ ଶ୍ରୀରାମ।